ମୁଁ ମନୋଜ ସାହୁ ଆଜି ଆଉ ଗୋଟେ ସୁନ୍ଦର କବିତା ସହିତ ଆପଣମାନଙ୍କ ସାମ୍ନାରେ। ଆଶା କରେ କବିତାଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର କବିତାଟି ଫଟୋ ବା ସେଲ୍ଫି ଉପରେ ଆଧାରିତ। ଏ କବିତା ମାଧ୍ୟମରେ କାହାରି ମନରେ ଆଘାତ ଦେବା ମୋର ଉଦ୍ଦେଶ୍ୟ ନୁହେଁ। କବିତାର ସତ୍ୟତାକୁ ଉପଲବ୍ଧି କରନ୍ତୁ। ଆଜିର କବିତାର ଶୀର୍ଷକ ସେଲ୍ଫି ଏକ ବାସ୍ତବ ଅଭିନୟ। ଆସନ୍ତୁ ଶୁଣିବା। ଏ ମଣିଷ ଆଜି ମନ୍ଦିର ଯାଇ ପୂଜା ଆରାଧନା କରୁଛି ସତ। ଏ ମଣିଷ ଆଜି ମନ୍ଦିର ଯାଇ ପୂଜା ଆରାଧନା କରୁଛି ସତ, ସେଲ୍ଫି ଗୁଡ଼ା ଛାଡ଼ି ଭକ୍ତଟେ ପରି ଅଭିନୟ ବେଶୀ କରୁନାହିଁ ତ। ଏ ମଣିଷ ଆଜି ମନ୍ଦିର ଯାଇ ପୂଜା ଆରାଧନା କରୁଛି ସତ, ସେଲ୍ଫି ଗୁଡ଼ା ଛାଡ଼ି ଭକ୍ତଟେ ପରି ଅଭିନୟ ବେଶୀ କରୁନାହିଁ ତ। ଦି ଚାରି ଶିଶୁଙ୍କୁ ଖାଇବାକୁ ଦେଇ ଫଟୋ ପ୍ରଚାର ସେ କରେ ଏମିତି। ଦି ଚାରି ଶିଶୁଙ୍କୁ ଖାଇବାକୁ ଦେଇ ଫଟୋ ପ୍ରଚାର ସେ କରେ ଏମିତି, ସାରା ବିଶ୍ୱଟାରେ ଭୋକିଲା ଶିଶୁଙ୍କ ସତେ ସିଏ ବାପ ମା ଯେମିତି। ଦି ଚାରି ଶିଶୁଙ୍କୁ ଖାଇବାକୁ ଦେଇ ଫଟୋ ପ୍ରଚାର ସେ କରେ ଏମିତି, ସାରା ବିଶ୍ୱଟାରେ ଭୋକିଲା ଶିଶୁଙ୍କ ସତେ ସିଏ ବାପ ମା ଯେମିତି। ବାପ ମାଆଙ୍କୁ କୁଣ୍ଢେଇ ପୁଅଟା ଏମିତି ସଂସ୍କାରୀ ଫଟୋ ଛାଡ଼ୁଛି। ବାପ ମାଆଙ୍କୁ କୁଣ୍ଢେଇ ପୁଅଟା ଏମିତି ସଂସ୍କାରୀ ଫଟୋ ଛାଡ଼ୁଛି, ସବୁ ପୁଅ ଏଠି ରାମଚନ୍ଦ୍ର କିନ୍ତୁ ଦଶରଥ ଦୁଃଖ ମିଛେ ବଢ଼ୁଛି। ବାପ ମାଆଙ୍କୁ କୁଣ୍ଢେଇ ପୁଅଟା ଏମିତି ସଂସ୍କାରୀ ଫଟୋ ଛାଡ଼ୁଛି, ସବୁ ପୁଅ ଏଠି ରାମଚନ୍ଦ୍ର କିନ୍ତୁ ଦଶରଥ ଦୁଃଖ ମିଛେ ବଢ଼ୁଛି। ବାତ୍ୟା ବନ୍ୟା ଆଉ ବିପତ୍ତି ବେଳରେ ଯେଉଁ ସହୃଦୟ ଫଟୋ ଦେଖୁନା, ସେହି ଲୋକଙ୍କର ଅସଲ ଚରିତ୍ର ବିନା ପ୍ରଚାରରେ ସାହାଯ୍ୟ ମନା। ଯିଏ ଯାହା ନୁହେଁ ତାହା ହେବା ପାଇଁ ଖୋଜି ହୁଏ ପରିଚୟ। ଯିଏ ଯାହା ନୁହେଁ ତାହା ହେବା ପାଇଁ ଖୋଜି ହୁଏ ପରିଚୟ। ସ୍ମାର୍ଟଫୋନ୍ ଧରି ମଣିଷ କରୁଛି ବାସ୍ତବର ଅଭିନୟ। ଯିଏ ଯାହା ନୁହେଁ ତାହା ହେବା ପାଇଁ ଖୋଜି ହୁଏ ପରିଚୟ। ସ୍ମାର୍ଟଫୋନ୍ ଧରି ମଣିଷ କରୁଛି ବାସ୍ତବର ଅଭିନୟ।